ଦୁଇଥର ପଦ୍ମ ଦୁଇଗୁଣା ବିକାଶ ଏଥର କେବଳ କେନ୍ଦ୍ରରେ ନୁହେଁ ଓଡ଼ିଶାରେ ମଧ୍ୟ ହେବ ବିଜେପି ସରକାର ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି ଏ ମହିଳା ସମାବେଶରୁ ଆଜି ଆଳିରେ ଯେଉଁ ମହିଳା ସମାବେଶ ହୋଇଛି ଅନେକ ସଂଖ୍ୟାରେ ମହିଳା ଯୋଗ ଦେଇଛନ୍ତି କାହିଁକିନା ସେ କେନ୍ଦ୍ରମନ୍ତ୍ରୀ ଯିଏ ଆସିଛନ୍ତି ସ୍ମୃତି ଇରାନୀ ତାଙ୍କୁ ଦେଖିବା ପାଇଁ ଏବଂ ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ବୈଜନ୍ତ ପଣ୍ଡା ତାଙ୍କୁ ମଧ୍ୟ ଦେଖିବା ପାଇଁ ଏବଂ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ଆଉ ଗୋଟେ କଥା ହେଲା ଯେ ମୋଦିଙ୍କ ଗ୍ୟାରେଣ୍ଟିରେ ସେମାନେ ସାମିଲ ହେବେ ମୋଦିଙ୍କ ଗ୍ୟାରେଣ୍ଟି ତ ଅନେକ କିଛି କଥା ଅଛି ଯେ ଯେଉଁ ମହିଳାଙ୍କ ପାଇଁ ଯେଉଁ ଗ୍ୟାରେଣ୍ଟି ଅଛି ଯେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଆର୍ଥିକ ସହାୟତା ଦିଆଯିବ ଯେଉଁଥିରେ କି ସେମାନେ ସ୍ୱାବଲମ୍ବୀ ହେବାର ସୁଯୋଗ ପାଇବେ କଥା ହେବା ଆଲୋଚନା କରିବା ଯେ ଆପଣ ଜଣେ ମହିଳା ଆଜି ଏତେ ବାଟରୁ ଆସିଛନ୍ତି ମହିଳା ସମାବେଶରେ ଯୋଗ ଦେଇଛନ୍ତି କାହାକୁ ଦେଖିବା ପାଇଁ ଆସିଛନ୍ତି କାହାର ଅଭିଭାଷଣ ଶୁଣିବା ପାଇଁ ଆସୁଛନ୍ତି ଏଇଠି ଆମେ ସ୍ମୃତି ଦିଦିଙ୍କୁ ଆଉ ବୈଜୟନ୍ତ ଭାଇଙ୍କୁ ଦେଖିବା ପାଇଁ ଆସିଛୁ ଆଉ ତାଙ୍କ ସମାବେଶ ବି ଶୁଣିବା ପାଇଁ ଆସିଛୁ ଆଉ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି ତାଙ୍କୁ ଭେଟିକି ଆଚ୍ଛା ଅନେକ ସଂଖ୍ୟାରେ ମହିଳା ଆଜି ଯୋଗଦାନ କରିଥିଲେ କ'ଣ ମୁଖ୍ୟତଃ ସମସ୍ୟା ରହୁଛି ଓଡ଼ିଶାରେ ମହିଳାଙ୍କୁ କିଭଳି ଭାବରେ ସମ୍ମାନ ଦିଆଯାଉଛି ନା ଅବହେଳିତ କରାଯାଉଛି ବିଜେଡ଼ି ସରକାର ମହିଳାମାନଙ୍କୁ ଜମାରୁ ବି ସମ୍ମାନ ଦେଉନି ଏବେ ବିଜେପି ସରକାର ଆସିଲେ ସେଇଟା ସମ୍ମାନ ମିଳିବ ପ୍ରଥମ କଥା ହେଉଛି ମହିଳାମାନଙ୍କୁ ସମ୍ମାନ ମିଳିବ ଆଉ ଆମ ସୁଭଦ୍ରା ଯୋଜନା ବି ଆସିଛି ମହିଳାମାନଙ୍କୁ 50,000 କୁପନ୍ ବି ମିଳିବ 25 ବର୍ଷର ସ୍ଥିର ସରକାର ତଥାପି ଆଜି ବି ନାରୀ ଅବହେଳିତ ନିଷ୍ପେଷିତ ମିଶନ ଶକ୍ତି ଜରିଆରେ ଆପଣଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଯୋଗ ଦିଆଯାଉଛି କ'ଣ ପ୍ରକୃତରେ କ'ଣ ମିଶନ ଶକ୍ତି ଫଣ୍ଡିଂ କରୁଛି ରାଜ୍ୟ ସରକାର ନା କେନ୍ଦ୍ର ସରକାର ବି ଯେଉଁ ଇଏ ମିଶନ ଶକ୍ତିର ଅଟଳ ବିହାରୀ ବାଜପେୟୀର ଇଏ ଗୋଟିଏ ଆମର ଫଣ୍ଡିଂ ଥିଲା ଯେହେତୁ ତାକୁ ଆମର ଓଡ଼ିଶା ସରକାର ନେଇ ଆମକୁ ସେ ଯେଉଁ ଦୁର୍ବ୍ୟବହାର କରୁଛି ଯେହେତୁ ତୁମେ ପଇସା ନିଅ ମୋତେ ଭୋଟ୍ ଦିଅ ସେଇଟା ଆମର ଚଳିବନି ଆମର ଏବେ ମୋଦି ସରକାର ନିକଟରେ ମିଶନ ଶକ୍ତିରେ ଯେଉଁମାନେ CRP ଅଛନ୍ତି MBK ଅଛନ୍ତି ତାଙ୍କୁ ହାତ ବାରିଶ କରାଯାଉଛି ତାଙ୍କୁ ବାଧ୍ୟ କରାଯାଉଛି ଭୋଟ୍ ଦେବା ପାଇଁ ବାଧ୍ୟ ଏଇଟା ତ ବାଧ୍ୟତା ଏଥିରୁ ସେମାନେ କହୁଛନ୍ତି ଯେ ଯଦି ମିଶନ ଶକ୍ତିରେ ରହିଛ କେଉଁ ମିଟିଂ ଯାଉନି କି କେଉଁ ମହିଳା ମୋର୍ଚ୍ଚା ମାନେ ରୁହନି ଯେହେତୁ ଆମେ ତୁମର ନାଁ କାଟିଦେବୁ ନାଁ କାଟିଦିଅନ୍ତୁ ଆମର କ'ଣ ହେଇଯାଉଛି ଅସୁବିଧା ନାହିଁ ତାଙ୍କ ଦାନାରେ କ'ଣ ଆମେ ଚଳୁଛୁ ନା ତାଙ୍କ ଶାଢ଼ୀରେ ଆମେ ପିନ୍ଧୁଛୁ ଆମେ କ'ଣ ଆଗରୁ ପିନ୍ଧୁନଥିଲୁ ଆମକୁ ଦାଦନ ଖଟିବା ପାଇଁ ଯେଉଁ ପଠାଉଛୁ ଆମେ ସେଥିରେ ରୋଜଗାର କରି ପିନ୍ଧୁଛୁ ଅନେକ ଗୁଡ଼ିଏ ସମସ୍ୟା ଅଛି କେନ୍ଦ୍ରାପଡ଼ାରେ ଶିକ୍ଷା ହଉ ସ୍ୱାସ୍ଥ୍ୟ ହଉ ଏପଟେ ଡାକ୍ତରଖାନା ମଧ୍ୟ ଡାକ୍ତର ନାହାନ୍ତି ମେଡିକାଲ ଅଛି ମେଡିକାଲ ଅଛି କିନ୍ତୁ ତା'ଦେହରେ ଡାକ୍ତର ବି ନାହାନ୍ତି କୌଣସି ଯେଉଁ ରୋଗୀ ଯାଉଛି ସିଏ ବି ଭଲସେ ଟ୍ରିଟମେଣ୍ଟ ପାଉନି ସେ ରୋଗୀ ବେଡ୍ ଉପରେ ମରୁଛି ଆଚ୍ଛା 100% କ'ଣ ଆବାସ ଲୋକ ପାଇଛନ୍ତି ସମସ୍ତେ ପାଇଛନ୍ତି କ'ଣ କହିଲି ସାର୍ ନାଇଁ ସାର୍ ନାଇଁ ସାର୍ ନାଇଁ ସାର୍ ଆମେ କେହି ପାଇ ଯିଏ ସମସ୍ତଙ୍କୁ ଦିଆଯାଉନି ଯିଏ ଭୋଟ୍ ଦେଉଛନ୍ତି ଯିଏ ନେତାଙ୍କ ଲୋକ ସଂଖ ଲୋକ ତାଙ୍କୁ ଦିଆହେଉଛି 4-4 ଲାଟ୍ରିନ୍ 4-4 ଯାହାର ନାହିଁ ତ ନାହିଁ ମୂଳରୁ ନାହିଁ ତାଙ୍କୁ ଦିଆହେଉନି ଆମକୁ କ'ଣ ଭୋଟ୍ ଦେଇଛନ୍ତି କି ଗୋଟେ କଥା ହେଉଛି PC ସରକାର ଯେ ଆପଣ ଯଦି ଆବାସ ଯୋଜନା ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି ବ୍ଲକରେ କଲେକ୍ଟର ଅଫିସରେ PC ନଦେଲେ ଆପଣଙ୍କର କାମ ହୋଇପାରୁନି ଏପଟେ ମୋଦି ସରକାର କହୁଛନ୍ତି ଅନେକ ସଂଖ୍ୟାରେ ମୋଦି ସରକାର ଆବାସ ଯୋଜନା ପକାଉଛନ୍ତି 10 ବର୍ଷ ହେଲା ରାସନ ପାଇନୁ ସମସ୍ତେ ଅନ୍ତର୍ଭୁକ୍ତ ହୋଇଛନ୍ତି ତ କେନ୍ଦ୍ର ସରକାରଙ୍କ ଯୋଜନା କିଛି ନାହିଁ ଯାଇ ଯାଇକି ବି ଆମ ଗୋଡ଼ରୁ ମାନେ ଜୋତା ଛିଣ୍ଡିଗଲାଣି ଆମେ ଏପର୍ଯ୍ୟନ୍ତ ରାସନ କାର୍ଡ ବି ପାଇପାରୁନୁ ମୁଁ ଗୋଟେ ବିଧବା ଲୋକ ମୋତେ ଘର ଖଣ୍ଡେ ବି ଦେଇନାହାନ୍ତି ପାଣି ପାଣି କ୍ଷୀର କ୍ଷୀର ହେଇଗଲାଣି ଆବାସ ଯୋଜନା କେନ୍ଦ୍ରର ରାଜ୍ୟ ସରକାର କୌଣସି ଏଥିରେ ଅନ୍ତର୍ଭୁକ୍ତ ନାହାନ୍ତି ଜାଣିଲେଣି ଆଜ୍ଞା ଘର ଯାହାକୁ ମିଳୁଛି ଆକୁ ମିଳିଯାଉଛି ଆମର ଘର ନାହିଁ ଆମେ ଗଲାବେଳକୁ ଦେଉନାହାନ୍ତି ମୁଣ୍ଡ ଉପରେ ପକ୍କା ଘର ବନ୍ୟା ବାତ୍ୟାକୁ ନାହିଁ ଡର ଆମର ତ ଏବେ ବି ମାଟି ଘର ଆମେ ସେ ମାଟି ଘରେ ଲିପି ପୋଛି ରହୁଛୁ ଆମର ଏମିତି ଆର୍ଥିକ ସମ୍ବଳ ନୁହଁ ଯେ ଆମେ ନିଜେ ପକ୍କା ଘର କରିପାରିବୁ ଆମର ଜଏଣ୍ଟ ଫ୍ୟାମିଲି ବଡ଼ ଫ୍ୟାମିଲି ପ୍ରତିବର୍ଷ କାମ କିଛି ନା କିଛି ରହୁଛି ଆମେ ଘର ବି କରିପାରୁନୁ ଏବେ ବି ଆମର ମଜୁରୀ ତ କହୁଥିଲେ ଗାଁକୁ କାମ ମାଆକୁ ସମ୍ମାନ କାହିଁ କିଛି ସମ୍ମାନ ଫନ୍ମାନ ନାହିଁ ଯିଏ ଖାଲି ଦେଖିଲେ ଆଡ଼ା ଆଖିରେ ହଁ ହଁ ହେଇଯିବ ହେଇଯିବ ରାସନ କାର୍ଡ ନାହିଁ କରିଦେବୁ କରିଦେବୁ ଘର ନାହିଁ ହେଇଯିବ ହେଇଯିବ କାହିଁ 5 ବର୍ଷ ପୂର୍ବରୁ 2019 ଆସିଥିଲେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ 5 ବର୍ଷ ପୁରୀ ଯାଇଛି ସେ ପ୍ରତିଶ୍ରୁତି ସବୁ ପୂର୍ଣ୍ଣ ହେଇଛି କିନ୍ତୁ କିଛି ମାନେ ତାର କାମରେ କିଛି ଦେଖେଇବାର ନାହାନ୍ତି ସବୁ କୁହା ହେଉଛି 10 ବର୍ଷ ହେଲା ରାସନ ଗୁଣ୍ଡା ପାଉନୁ ଦୌଡ଼ ଦୌଡ଼ୁଛୁ ସେ କହନ୍ତି ହଁ ଆଜି ହବ କାହିଁ ଦବାର କିଛି ନାହିଁ ଘରେ ପାଣି ପହଞ୍ଚୁଛି ନା ପାଣି କେଉଁଠୁ ପହଞ୍ଚୁଛି କୂଅ କତିକି ସମସ୍ତ ନଳ ଯୋଜନା ଆଉ କିଛି ଘର ଘର ପାଣି ଯୋଜନା ବନ୍ୟା ପଶିବା କଥା ମୁଁ କହୁଛି ବନ୍ୟା ପଶିଲେ ପାଣି ଆମ 2,000 ବନ୍ୟା ତ ପଶିଲେ ଆମେ ପ୍ରତ୍ୟେକ ଘରକୁ ନଳ ଯୋଗେ ପାଣି ଯୋଗାଉଛୁ ନା ଯୋଗାଇନି ଆମର ପୁରା କରୋନାରେ 2 ଜଣ ଲୋକ ମରିଗଲେ ଆମେ କୌଣସି ମାନେ ଆମ ପାଖକୁ ବି ଆମେ ଖାଦ୍ୟ ବି ଖାଇନୁ ଆମକୁ ବି ସବୁଥିରେ ମାନେ ମାନେ ଇଏ ରଖିଲେ ଗୋଟିଏ କି ଦୁଇଟି ସମାସନ ସମସ୍ୟାକୁ ଆପଣ ଦେଖିଲେ ଆପଣ ମଧ୍ୟ ଗଣିପାରିବେନି ଏତେ ସମସ୍ୟା କେନ୍ଦ୍ରାପଡ଼ାରେ ଅଛି ତେବେ କେନ୍ଦ୍ରାପଡ଼ାରେ 25 ବର୍ଷ ସ୍ଥାୟୀ ସରକାର ଥାଇକିନା ମଧ୍ୟ
ଶିଳ୍ପର ବିକାଶ ହୋଇନି, ଶିକ୍ଷାର ବିକାଶ ହୋଇନି ଏବଂ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଭଳି ଗୋଟେ ଅନେକ ସମସ୍ୟା ରହିଛି ଯେଉଁମାନେ ନାରୀମାନେ ନିଜ ଦୁଃଖ ବଖାଣୁଥିଲେ, ନା ତାଙ୍କ ଘର ପାଖରେ ପିଇବା ପାଣିର ସୁବିଧା ଅଛି, ନା ସେମାନଙ୍କୁ ଆବାସ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ଏସବୁ ସମସ୍ୟାର ସମାଧାନ ପାଇଁ ମୋଦି ଗ୍ୟାରେଣ୍ଟିରେ ସାମିଲ ହେବା ପାଇଁ ଆଜି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ଏଠିକାର ଯିଏ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ଆଗାମୀ ଦିନରେ ଦୁଇଥର ପଦ୍ମ ଦୁଇଗୁଣା ବିକାଶର ନାରା ଦେଇଛନ୍ତି। ଆପଣ ଦୁଇଥର ପଦ୍ମ ଦୁଇଗୁଣା ବିକାଶ ନାରା ଦେଇଛନ୍ତି ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା, ଆପଣ ସାମିଲ ହେବେ? ଉନ୍ନତି କରିବେ, ଆମ ଉନ୍ନତି ଯିଏ କରିବେ ଆମେ ଦେବୁ ନା। ବିଜେଡି ଆମକୁ ନିରାଶ କରିଦେଇଛି। ହଁ, ନିରାଶ କରିଥିବା ବିଜେଡି ସରକାରକୁ ଲୋକେ ଏଥର ପ୍ରତ୍ୟାଖ୍ୟାନ କରିବେ ଏବଂ ଦୁଇଥର ପଦ୍ମ ଦୁଇଗୁଣା ବିକାଶରେ ନିଜକୁ ସାମିଲ ହେବେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।